ସବସ୍କ୍ରାଇବ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡ, ସବୁ ପୁଅର ସ୍ୱପ୍ନ ଥାଏ ଯେ ସେ ଯାହାକୁ ବାହା ହେବ ସେ ବହୁତ ସୁନ୍ଦର ହୋଇଥିବ। ଫ୍ରେଣ୍ଡ, ସାଧାରଣତଃ ପୁଅମାନେ ପତଳା ଝିଅ ପ୍ରତି ବହୁତ ଆକର୍ଷିତ ହୋଇଥାନ୍ତି। ଯେତେବେଳେ ମ୍ୟାରେଜ୍ କରିବା ସମୟ ଆସେ ସେତେବେଳେ ସେମାନଙ୍କ ସବୁଠାରୁ ବଡ଼ ଇଚ୍ଛା ଏହା ଅଟେ ଯେ ଝିଅ ପତଳା ହେବା ନିହାତି ଦରକାର। ଝିଅମାନଙ୍କ ସହିତ ଫ୍ରେଣ୍ଡ ହେବାରେ କାହାର ମଧ୍ୟ କିଛି ପ୍ରୋବ୍ଲେମ୍ ରହିନଥାଏ, କିନ୍ତୁ ଯେତେବେଳେ ମ୍ୟାରେଜ୍ର କଥା ଆସେ ମୋଟା ଝିଅ ଦେଖିବା ମାତ୍ରେ ସବୁ ପୁଅ ବିବାହ କରିବା ପାଇଁ ମନା କରିଦିଅନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୋଟା ଝିଅ ମଧ୍ୟ ଗୋଟିଏ ଝିଅ ଅଟେ। ଯଦି ମନେକର ଆପଣ କୌଣସି ପତଳା ଝିଅ ସହିତ ମ୍ୟାରେଜ୍ କରିଛନ୍ତି ଏବଂ ମ୍ୟାରେଜ୍ର 3 ରୁ 4 ମାସ ମଧ୍ୟରେ ଆପଣଙ୍କ ପତଳା ସ୍ତ୍ରୀ ହଠାତ୍ ମୋଟା ହୋଇଯାଏ, ତେବେ ସେହି ପରିସ୍ଥିତିରେ ଆପଣ କ'ଣ କରିବେ? ସେତେବେଳେ ତ ଫ୍ରେଣ୍ଡସ୍, ଆପଣ ନିଜ ସ୍ତ୍ରୀକୁ ଚେଞ୍ଜ କରିପାରିବେ ନାହିଁ, ତା ସହିତ ହିଁ ନିଜ ଜୀବନ ବିତେଇବାକୁ ପଡ଼ିବ। ବର୍ତ୍ତମାନ ବହୁତ ରିସର୍ଚ୍ଚ ଦ୍ୱାରା ଜଣାପଡ଼ିଛି ଯେ ଯଦି ଆପଣ ମୋଟା ଝିଅ ସହିତ ବିବାହ କରୁଛନ୍ତି ତେବେ ଆପଣ ସବୁବେଳେ ଖୁସିରେ ରହିବେ। ଫ୍ରେଣ୍ଡସ୍, ମୋଟା ଝିଅମାନେ ପତଳା ଝିଅ ତୁଳନାରୁ ହୃଦୟରୁ ବହୁତ ସଫା ହୋଇଥାନ୍ତି। ଏମାନେ ପ୍ରତି ନିଷ୍ପତ୍ତି ନିଜ ମାଇଣ୍ଡରୁ ନ ନେଇ ନିଜ ହୃଦୟରୁ ନେଇଥାନ୍ତି। ହୃଦୟର କଥା ବହୁତ ଶୁଣିବା କାରଣରୁ ଏମାନଙ୍କ ସ୍ୱଭାବ ବହୁତ ସିମ୍ପୁଲ ଏବଂ ସିଧା ହୋଇଥାଏ, ଏବଂ ହୃଦୟରୁ ନିଷ୍ପତ୍ତି ନେବା କାରଣରୁ ମୋଟା ଝିଅମାନେ ବହୁତ ଇମୋସନାଲି ମଧ୍ୟ ହୋଇଥାନ୍ତି। ଏମାନେ ନିଜ ପରିବାରର ସମସ୍ତଙ୍କ ବହୁତ ଧ୍ୟାନ ରଖିଥାନ୍ତି ଏବଂ ପରିବାରରେ ସମସ୍ତଙ୍କ ପ୍ରିୟ ବନିଯାଆନ୍ତି। ମୋଟା ଝିଅ ନିଜ ସ୍ୱାମୀଙ୍କୁ ବହୁତ ଭଲ ପାଇଥାଏ। ଏମାନଙ୍କ ପାଇଁ ନିଜ ସ୍ୱାମୀଠାରୁ ଅଧିକ ଆଉ କିଛି ମଧ୍ୟ ହୋଇନଥାଏ। ଏମାନେ ନିଜ ସ୍ୱାମୀଙ୍କ ସମସ୍ତ କଥା ମାନିବା ସହ ସ୍ୱାମୀଙ୍କ ଖାଇବା ପିଇବାର ବିଶେଷ ଧ୍ୟାନ ରଖିଥାନ୍ତି। ଏମାନଙ୍କ ନିଜ ସ୍ୱାମୀର ହେଲ୍ଥ ପ୍ରତି ଚିନ୍ତା ରହିଥାଏ, ତେଣୁ ଏମାନେ ସବୁବେଳେ ହେଲ୍ଦି ରୋଷେଇ କରିଥାନ୍ତି, ଯାହାଫଳରେ ତାଙ୍କ ସ୍ୱାମୀ ସବୁବେଳେ ହେଲ୍ଦି ରହିବେ। କିନ୍ତୁ ଫ୍ରେଣ୍ଡସ୍, ପତଳା ଝିଅମାନେ ଏହି ସବୁ କାମ ଏତେ ଭଲ ଭାବରେ କରିପାରନ୍ତି ନାହିଁ। ମୋଟା ଝିଅ ନିଜ ପାର୍ଟନର୍ଙ୍କ ସବୁ ପସନ୍ଦରେ ଏତେ ଧ୍ୟାନ ରଖିଥାନ୍ତି ଯେ ତାଙ୍କ ସ୍ୱାମୀଙ୍କୁ କେବେ ବି ତାଙ୍କ ପ୍ରତି କଠୋର ଭାଷା କହିବାକୁ ପଡ଼ିନଥାଏ। ମାନେ ନିଜକୁ ସଜେଇ ହେବା ଛାଡ଼ି ନିଜ ସ୍ୱାମୀଙ୍କ ସୁନ୍ଦରତା ପ୍ରତି ଅଧିକ ଧ୍ୟାନ ଦେଇଥାନ୍ତି। ଏମାନେ ସବୁବେଳେ ଚାହାନ୍ତି ଏମାନଙ୍କ ସ୍ୱାମୀ ଯେଉଁଠାକୁ ମଧ୍ୟ ଯାଉ ସେଠାରେ ସମସ୍ତଙ୍କ ଠାରୁ ଅଲଗା ଦେଖାଯାଆନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ପତଳା ଝିଅମାନେ ନିଜ ସ୍ୱାମୀଙ୍କ ଉପରେ ଧ୍ୟାନ ନ ଦେଇ ନିଜ ସଦାସଚିବ ଉପରେ ଅଧିକ ଧ୍ୟାନ ଦେଇଥାନ୍ତି। ମୋଟି ଝିଅମାନେ ସବୁ ପାରିବାରିକ ସମସ୍ୟାରେ ବହୁତ ବୁଦ୍ଧିମତାର ସହ ସମାଧାନ କରିଥାନ୍ତି। ଯେକୌଣସି ପାରିବାରିକ ସମାଧାନ ନିଜ ସ୍ୱାମୀଙ୍କୁ ନ ପଚାରି କରନ୍ତି ନାହିଁ, କୌଣସି ପରିସ୍ଥିତିରେ ମଧ୍ୟ ସ୍ୱାମୀଙ୍କ ସହ ଧୈର୍ଯ୍ୟର ସହିତ ଏମାନେ ଛିଡ଼ା ହୋଇଥାନ୍ତି। ଫ୍ରେଣ୍ଡସ୍, ମ୍ୟାରେଜ୍ ପରେ ଶାଶୁଘରେ ଏତେ କାମ ଥାଏ ଯେ ସେମାନେ ନିଜ ମା ଘରେ ସେତିକି କାମ କେବେ ମଧ୍ୟ କରିନଥିବେ, କାରଣ ମା ଘରେ ସେମାନେ ଝିଅ ହୋଇଥାନ୍ତି। କିନ୍ତୁ ଶାଶୁଘରେ ପହଞ୍ଚିଲା ପରେ ଏକାଥରକେ ବହୁତ ଗୁଡ଼ିଏ ଦାୟିତ୍ୱ ତାଙ୍କ ଉପରକୁ ଆସିଯାଏ। ଏହି ଦାୟିତ୍ୱକୁ ସବୁ ଝିଅ ତୁଲାଇ ପାରନ୍ତି ନାହିଁ, ତେଣୁ ଅଧିକ ଝିଅ ନିଜ ସ୍ୱାମୀଙ୍କୁ ନେଇ ନିଜ ଶାଶୁ ଶ୍ୱଶୁରଙ୍କ ଠାରୁ ଅଲଗା ରହିବା ପାଇଁ ଚାହିଁଥାନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୋଟା ଝିଅମାନେ ସବୁ ସିଚୁଏସନ୍ରେ ନିଜ ସ୍ୱାମୀଙ୍କ ସେବା କରିବା ସହିତ ନିଜ ଶାଶୁ ଶ୍ୱଶୁରଙ୍କ ମଧ୍ୟ ଧ୍ୟାନ ରଖିଥାନ୍ତି। ମୋଟା ଝିଅଙ୍କୁ ମ୍ୟାରେଜ୍ କରିବାର ସବୁଠାରୁ ବଡ଼ ଫାଇଦା ଏହା ଅଟେ କି ସେମାନେ ଘର କାମକୁ ସଠିକ୍ ଭାବରେ ଶେଷ କରିଦିଅନ୍ତି। ଯେକୌଣସି କାମ ହେଉ, ଯେପରିକି ରୋଷେଇ କରିବା, ପିଲାଙ୍କୁ ରେଡି କରିବା ହେଉ ଏବଂ ତାଙ୍କ ଶାଶୁ ଶ୍ୱଶୁରଙ୍କ କୌଣସି କାମ ହେଉ, ସେତେବେଳେ ମୋଟା ଝିଅମାନଙ୍କୁ ଏହି ସବୁ କାମ କରିବା ପାଇଁ ଅଧିକ ସମୟ ଲାଗିନଥାଏ। ଏମାନେ ନିଜ କାର୍ଯ୍ୟକୁ ଜଲ୍ଦି ଶେଷ କରି ନିଜ ସ୍ୱାମୀଙ୍କ ସହିତ ଅଧିକରୁ ଅଧିକ ଟାଇମ୍ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରିଥାନ୍ତି। ଫ୍ରେଣ୍ଡସ୍, ମୋଟି ଝିଅମାନେ କୌଣସି ଗୁଣରୁ ମଧ୍ୟ କମ୍ ହୋଇନଥାନ୍ତି, ସେମାନେ ସର୍ବଗୁଣ ସମ୍ପନ୍ନ ହୋଇଥାନ୍ତି। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା ତେବେ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ତା ସହ ଫ୍ରେଣ୍ଡ, ଯଦି ଆପଣ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।